ଶଙ୍ଖକ୍ଷେତ୍ରର ମଧ୍ୟବର୍ତ୍ତୀ ସ୍ଥାନରେ ଅରୁଣ ସ୍ତମ୍ଭ ସଗୌରବେ ଦଣ୍ଡାୟମାନ। ଏହା 16 କଣି ବିଶିଷ୍ଟ ସ୍ତମ୍ଭ। ରତ୍ନସିଂହାସନ, ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଓ ସ୍ନାନ ମଣ୍ଡପ ଶୀର୍ଷର ସମାନ ଉଚ୍ଚତା ଅର୍ଥାତ୍ ବଡ଼ଦାଣ୍ଡର ପତନ ଠାରୁ 34 ଫୁଟ ଉଚ୍ଚରେ ଅବସ୍ଥିତ। ଅରୁଣ ସ୍ତମ୍ଭ ଓ ଅରୁଣ ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ। ଏଥିରେ ଖୋଦିତ କଳାକୃତି ଓଡ଼ିଆ ଶିଳ୍ପୀର କଳାର ଗୌରବାବହ ଗାଥା ବର୍ଣ୍ଣନା କରିଥାଏ। ଅର୍କକ୍ଷେତ୍ରରେ ଅରୁଣ ପ୍ରାର୍ଥନା ମୁଦ୍ରାରେ ପ୍ରଭୁ ବିରଞ୍ଚି ନାରାୟଣକୁ ଅନାଇ ରହିଥିବା ଅରୁଣ ସ୍ତମ୍ଭର ଭୂପତିତ ହେବାରୁ ମହାପ୍ରଭୁଙ୍କ ଅଦୃଶ୍ୟ ପ୍ରେରଣାରେ ଅଷ୍ଟାଦଶ ଶତାବ୍ଦୀରେ ଭୋଇ ବଂଶର ରାଜାଙ୍କ ଦ୍ୱାରା ସିଂହଦ୍ୱାର ସମ୍ମୁଖକୁ ସ୍ଥାନାନ୍ତରିତ ହେଲା ବୋଲି ଅନେକଙ୍କ ମତ। ଏହାଦ୍ୱାରା ଅଗଣିତ ଭକ୍ତ ଅରୁଣ ସ୍ତମ୍ଭକୁ ଦର୍ଶନ କରିବାର ସୁଯୋଗ ପାଇଲେ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ଶ୍ରୀ ଜଗନ୍ନାଥ ଦର୍ଶନର ଅନୁଭବ ହୃଦୟକୁ ଆଚ୍ଛାଦିତ କରେ। ସୂର୍ଯ୍ୟନାରାୟଣଙ୍କ ବାହନ ହେଉଛନ୍ତି ଅରୁଣ। ଶ୍ରୀମନ୍ଦିରର ରୀତି ହେଲା ପ୍ରଥମେ ସୂର୍ଯ୍ୟ ପୂଜା ଓ ତାପରେ ଶ୍ରୀ ଜଗନ୍ନାଥଙ୍କର ପୂଜା। ଅରୁଣ ସ୍ତମ୍ଭ ନିମ୍ନରେ ଏକ ପୀଠ ରହିଅଛି। ଏହାର ଉଚ୍ଚତା 3.5 ଫୁଟ ଓ କଳା ମୁଗୁନି ପଥରରେ ନିର୍ମିତ। ଏହି ପୀଠଟି ବିଭିନ୍ନ କାରୁକାର୍ଯ୍ୟ ମଣ୍ଡିତ। ଏହି ପୀଠ ଉପରେ ଅରୁଣ ସ୍ତମ୍ଭ ସିଂହଦ୍ୱାରର ଗୁମୁଟ ମଧ୍ୟରେ ପତିତ ପାବନ ମୂର୍ତ୍ତି ସଦର୍ଶନ କରି ଭକ୍ତମାନେ ଆନନ୍ଦରେ ଆତ୍ମହରା ହୁଅନ୍ତି। ସେ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହର ପ୍ରତିରୂପ ଭାବେ ପତିତ ପାବନଙ୍କୁ ଅର୍ଚ୍ଚନା କରାଯାଏ। କୁହାଯାଏ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ ଜଗନ୍ନାଥଙ୍କର ଏକ ନିଷ୍ଠ ଭକ୍ତ। ଶ୍ରୀମନ୍ଦିରକୁ ତକି ଖାଁର ଆକ୍ରମଣ ବନ୍ଦ କରିବା ପାଇଁ ତାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଗଲା ନାହିଁ। ମହାପ୍ରଭୁଙ୍କ ଭକ୍ତ ରାଜା ପ୍ରତିଦିନ ରାତିରେ ଖୋର୍ଦ୍ଧାରୁ ପୁରୀ ଆସି ପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାନ୍ତି। କୁହନ୍ତି, ପ୍ରଭୁ ଆପଣଙ୍କର ମାନରକ୍ଷା କରିବା ପାଇଁ ମୁଁ ଆଜି ଜାତିଭ୍ରଷ୍ଟ ପତିତ, ମୋତେ ଦର୍ଶନ ଦିଅନ୍ତୁ, ନଚେତ୍ ମୁଁ ପ୍ରାଣ ବିସର୍ଜନ କରିବି। ପରିଶେଷରେ ମହାପ୍ରଭୁ ରତ୍ନ ସିଂହାସନରୁ ଅବତରଣ କରି ସିଂହଦ୍ୱାରରେ ରାଜାଙ୍କୁ ଦର୍ଶନ ଦେଲେ। ପ୍ରଭୁ ତାଙ୍କୁ ସିଂହଦ୍ୱାର ପାଖରେ ସବୁଦିନ ଦର୍ଶନ ଦେବା ପାଇଁ ପରୀକ୍ଷାଙ୍କୁ ମହାପ୍ରଭୁ ସ୍ୱପ୍ନରେ କହିଲେ, ମୋର ଭକ୍ତ ରାମଚନ୍ଦ୍ର ଦେବକୁ ତୁମେ ରତ୍ନ ସିଂହାସନ ପାଖକୁ ଛାଡ଼ୁନାହ, ତେଣୁ ପ୍ରତିଦିନ ମୋତେ ସିଂହଦ୍ୱାର ପାଖକୁ ଯିବାକୁ ପଡ଼ୁଛି। ଆଜିଠାରୁ ସିଂହଦ୍ୱାର ଗୁମୁଟରେ ମୁଁ ଅବସ୍ଥାନ କରିବି, ଯେପରି ରାଜା ମୋତେ ସବୁଦିନ ଦର୍ଶନ କରିପାରିବେ। ସ୍ୱପ୍ନାଦେଶ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ଏକ ବିଗ୍ରହ ସିଂହଦ୍ୱାରରେ ସ୍ଥାପନ କରାଗଲା। ପତିତ ରାମଚନ୍ଦ୍ର ଦେବଙ୍କୁ ପାବନ କରିଥିବାରୁ ସିଂହଦ୍ୱାରରେ ପ୍ରଭୁ ପତିତ ପାବନ ଭାବରେ